भगवान नमस्कार जय जगन्नाथ ये मो सांग है ज्योत्ना आम आसीचु बुली कौन आदिवासी मेला बुली आसचु सब खाली बड़ी पापड़ हलदी आ गोटे सांग को आम अपेक्षा कर सी आसीनी किए जे तो शाढ़ी काटी ना ना कपड़ा जो आसेनी ना ए कपड़ा मो जो थान वाला कपड़ा आसे ड्रेस कर आनिली 4 दिन 4.5 दिन किए नेशनल ट्राइबल क्राफ्ट मेला एठी भी ड्रेस पत्र शाढ़ी पत्र मिल किए जे एठी आसीगला शाढ़ी सब नेशनल ट्राइबल क्राफ्ट मेला चलो देखिया ये देखो काठर देखा टे देखिए এইটা 1 লিটার না উপরে আসিবো এইটা উপরে এইটা হাফ না এইটা হাফ এটা লিটারে আসিবো এটা 1.5 লিটার আচ্ছা এই তাওয়া গুড়া তাওয়া 100 টাকা ସେଇଟା ଭଲ ଲାଗୁଛି ସେଇ ଯୋଉ ବସିଆ ହେଇଛନ୍ତି ଆଦିବାସୀ ଏଇଗୁଡ଼ା କୋଉଥିରେ ତିଆରି ତାଳପତ୍ର এইটা ଭଲ ଲାଗୁଛି এইটা এইটা ଭଲ আছে ପୁରା ଭଲ କି ଏଇଟା ଭଲ ଅଛି କୋଉଟା କଣ ଦେଖଛ ଏଇ ବ୍ଲାକ୍ କଲର ଟସର ମାଗି ଏଇଟା এইটা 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 এই কর্নারটা এইটা এটা 7000 কে এইটা এইটা সাইডটা সবুড়া 7000 সব सजवा धरिक आस सुंदर दिशा असुविधा सबुठी खाली बसिक फोटो उठे हाँ हाँ लाभ से सब खाली जो जगार फोटो उठा अच्छी सबुठी खाली मैंने सब कैप्चर करके बस राति रोषे किए
ନା ଖାଉ ଗଲି ଗଲିରେ ମାନେ ଖାଉ ଗଲି ଖାଇବା ଜିନିଷ ମିଳୁଛି। ଫୁଡ୍ ଷ୍ଟ୍ରିଟ୍ ଖାଉ ଗଲି ଏଇଟା ହେଲା ସେଣ୍ଟ ଜୋସେଫ୍ ସ୍କୁଲ ସାଇଡ଼୍ଟା ପୁରା ଶୁଣିଲି ଆଉ ଖାଉ ଗଲି ଏଇଟା ପୁରା ଏମିତି ଚାରିପଟ ଯାକ ଛତ୍ରପତ୍ର ହେଇକି କରୁଥିଲେ ଷ୍ଟାଣ୍ଡ ହେଲେ ଭଲ ନା କରିଦିଆହେଲା ପାଇପ୍ ଟ୍ୟାପ୍ ଆଉ ତ କାହିଁ ସେମିତିଆ ନାହିଁ ନାଇଁ ଏଇଟା ପଟିଆ ପଟେ ଗୋଟେ କିଛି ନାଇଁ ନାଇଁ ସେ ଯେଉଁ ସୁରମା କବା ଥିବ ଥିବ ନହେଲେ ସେଇଟା ମୁଁ ସଣ୍ଡେ ଜମା କ'ଣ ସେଇଠି ସୁରମା ଏଇ ଯୋଉଟା ବୁଲେଇ ଦେବ ସୁରମା ହଁ ଏଇଠି ନା ସୁରମା ହଁ ଏଇଟା ସେଇଟା ଗରମ ହେବ ସେଇଟା ବୁଲି ବୁଲି ସେଇଟା ଗରମ ବୋନଲେସ୍ ମିଳୁନି କିଛି ବଡ଼ ବଡ଼ ପୁରା ହେଇଥିବ ପୁରା ମାନେ ପୁରା ମୁଣ୍ଡେ ପୁରା ହେଇଥିବ ନୁହେଁ ସେଇଠି ଗରମ ହେଇକି ବୁଲି ବୁଲି ଏଇଟାରେ ଥିବ ତୁ ବି ଟିକେ ତୋର ଶନିବାର ତୁ ଶନିବାର ବି ଖାଇବୁନି ନା କାଲି ତିନିଟା ଲଗେଇଥିବ ଶୋର୍ମା ରୋଲ୍ ଖାଉଛନ୍ତି ଶୋର୍ମା ଚାଟ୍ ଖାଉଛନ୍ତି ମ୍ୟାଡ଼ାମ୍ ସବୁ ଖାଉ ଗଲିରେ ଏଇଟା ଆମର ଫେମସ୍ ଜାଗା ସାୱନ୍ ଓ ଶୋର୍ମା ସବୁ କାହିଁ କୁହନ୍ତି ହଉ ଚାଲ ଖାଇକି ଚାଲ ଗାଡ଼ି ଏଇଟା ବି ସେଇଆ ନା କ'ଣ ଲେଖା ହେଇଛି ଆରବିଆନ୍ ନାଇଟ୍ କୋଉଠି ଲେଖା ହେଇଛି ଶୋର୍ମା ସ୍ୟାଣ୍ଡୱିଚ୍ ଶୋର୍ମା ବର୍ଗର ତ ସାଙ୍ଗମାନେ ଆଦିବାସୀ ମେଳା ବୁଲା ହେଇଗଲା ଆଉ ମୁଁ ଫାଷ୍ଟ ଟାଇମ୍ ଦେଖିବାକୁ ଯାଇଥିଲି କାରଣ ଆପଣମାନଙ୍କୁ ମୁଁ କହିଛି ନା ମୁଁ ବାଲେଶ୍ୱରରେ ରହେ ବଡ଼ ପୁଅର ପଢ଼ା ପାଇଁ ଆମେ ମା' ପୁଅ 3 ଜଣ ଏଠି ଆମେ ରହୁଛୁ ଆଉ 2 ବର୍ଷ ହେଲା ଏଠି ଘର ରେଣ୍ଟରେ ନିଆ ହେଇଥିଲା କିନ୍ତୁ କୋଭିଡ଼ ଯୋଗୁଁ ଆମେ ଏଠି ଆସିକି ରହିପାରୁନଥିଲୁ କାରଣ ସବୁ ଅନଲାଇନ୍ ଚାଲିଥିଲା ଆଉ ଏଇ ଜଷ୍ଟ ଏଇ ଦଶହରା ବେଳୁ ଆମେ ଆସିକି ଏଠି ଭୁବନେଶ୍ୱରରେ କଣ୍ଟିନ୍ୟୁଅସଲି ରହୁଛୁ ତ ଏଠି ମୋର ହାଇସ୍କୁଲ ବେଳର ବହୁତ କ୍ଲୋଜ୍ ସାଙ୍ଗ 4-5 ଜଣ ଅଛନ୍ତି ତ ସେମାନେ ତ ପୁରା ମାନେ ବାଲେଶ୍ୱର ଭୁବନେଶ୍ୱର ସେମାନେ ତ ପୁରା ଭୁବନେଶ୍ୱର ଗଳି କନ୍ଧି ମାନେ ପୁରା ରହିଛନ୍ତି ନା ମ୍ୟାରେଜ୍ ଦିନଠୁ ସବୁ ଜାଣୁଛନ୍ତି ତେଣୁ ସେମାନେ ଜାଣିଛନ୍ତି ନା ମୁଁ ହେଉଛି ବାଲେଶ୍ୱରରୁ ଆସିକି ରହିଛି ପୁଣି ପଳେଇବି ବୋଲି ତ ତେଣୁ ସେମାନେ ଡାକନ୍ତି କହନ୍ତି ତୁ କ'ଣ ବାଲେଶ୍ୱରରୁ ଆସିବୁ ନା ସ୍ପେଶିଆଲ ଦେଖିବାକୁ ତ ଯେତେବେଳେ ଯାହା ପଡ଼ୁଛି ଆସି ମୋତେ ଡାକନ୍ତି ମୁଁ ଯାଏ ତ ମୁଁ ଯାଇଥିଲି ଫାଷ୍ଟ ଟାଇମ୍ ନେଇକି ଯାଇଥିଲି ଆକ୍ଟିଭା ନେଇକି ଯାଇଥିଲି ସେ ସାଙ୍ଗଟା ପୁରା ଆସି ଯାଇଥିଲା ଘର ପାଖକୁ ମୁଁ ତା ପଛେ ପଛେ ଯାଇଥିଲି ଆଉ ଯେତେବେଳେ ମୁଁ ତ ଯାଏ ହଜବେଣ୍ଡଙ୍କ ସହିତ ଯାଏ ଫାଷ୍ଟ ଟାଇମ୍ ମୁଁ ଆକ୍ଟିଭା ନେଇକି ଯାଇଥିଲି ଆଉ ସେମାନେ ଅବଶ୍ୟ ବହୁତ କେୟାରଫୁଲି ପୁରା ଛୋଟ ଛୁଆଙ୍କୁ ଯେମିତି ଆଣନ୍ତି ସେମିତି ପୁରା ନେଇକି ଆସିଲେ ପୁରା ଘରେ ଆଣିକି ପୁରା ସ୍ପେଶିଆଲ କେୟାର କରିକି ଗଲେ ଘରେ ପହଞ୍ଚିଲେ ପୁରା 100 ମିଟର ଦୂରରେ ଛାଡ଼ିକି ଗଲେ ସେଥିରେ ପୁଣି କହିଲେ ଯେ ଘରେ ପହଞ୍ଚିଲେ ଫୋନ୍ କରିବୁ ସାଙ୍ଗେ ସାଙ୍ଗେ
ଯାଇକି ବୁଲିକି ଆସିଲି ଆଉ ସେମିତି ଖାସ୍ ମାନେ ଏମିତି ପଡ଼ିଛି ଆଉ ସବୁ ମାନେ ସବୁ ମାନେ ଜିରା ଲଙ୍କା ସବୁ ଖାଇବା ଜିନିଷ ଆଉ କ'ଣ ହଳଦୀ ଆଚାର ଏଇଗୁଡ଼ାକ ସବୁ ପଡ଼ିଛି। ଆଉ ବୁଲିକି ଆସିଲୁ। ଆଉ ତାପରେ ଯେଉଁ ଭୁବନେଶ୍ୱର ଖାଉ ଗଳି ଯେଉଁ ଅଛି ତ ସେଠିକି ଗଲୁ, ଆପଣମାନେ ଦେଖିଲେ ଖାଇକି ଆସିଲୁ। ଆକ୍ଚୁଆଲି ସାଙ୍ଗମାନେ କେହି ଆଜି ହେଉଛି ନନଭେଜ୍ ଖାଆନ୍ତିନି। ଜଣେ ସାଙ୍ଗ ତ ବିଲକୁଲ ଖାଉନି, ସେ ପୁରା ପିଓର ଭେଜିଟେରିଆନ୍। ଆଉ ଜଣେ ସାଙ୍ଗ ଆଜି ଶନିବାର ବୋଲି ଖାଇଲାନି, ତେଣୁ ଏକୁଟିଆ ମୁଁ ଖାଇଲି। ଆଉ ସେ ଏକାମ୍ର ହାଟ ପାଖରେ ଆମେ ଖାଇ ଦେଇଥିଲୁ, ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ଏଠୁ ସେଇ ଯେଉଁ ନରୋଲା କୁଲ୍ଫି ତାକୁ ଖାଇଲୁ। ତାପରେ ପୁଣି ଯାଇକି ସେ ଯେଉଁ କେନା ଆଇଟମ୍, ତାପରେ ବିଲକୁଲ ବି ମୋତେ ଆଉ ଇଚ୍ଛା ହେଲାନି। ଗୋଟେ 2 ସ୍ପୁନ୍ ଖାଇଛି, ଆସିଗଲି। ବହୁତ ଟେଷ୍ଟି ଥିଲା। କାଲି ଭାବୁଛି ବଡ଼ ପୁଅ ଆଉ ଆମ ଫ୍ୟାମିଲି ସେଇ ଜାଗାକୁ ଯିବୁ ବୋଲି। ବହୁତ ବଢ଼ିଆ ଜାଗା ହେଇଛି, ମାନେ ଅନଲିମିଟେଡ଼ ଭେରାଇଟି ମିଳୁଛି ଖାଇବା। ଯାଏ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ ନେଇକି ଆସିଲି ଆଦିବାସୀ ମେଳାରୁ। ସଂସାର ଜିନିଷ ଆଉ ଡାଲି ଚାଉଳ ଜିନିଷ ଆଉ ଜିରା ଶୁଆ ଚାଉଳ ଆଉ ମିଲେଟ୍, ଏଇଟା ହେଉଛି ୱେଟ୍ ଲସ୍ ପାଇଁ ଖାଇଲେ ଏଇଟା ମାନେ ବହୁତ ବଢ଼ିଆ ଆଉ ବହୁତ ହେଲ୍ଦି ମଧ୍ୟ। ଅଧିକ ଆଣିଥାନ୍ତି କିନ୍ତୁ କିଏ ତାକୁ ଧରିକି ବୋହିବ କି। ତାପରେ ଏଇଟା ସେ କହିଲା ମିଠା ତେନ୍ତୁଳି, ମୋତେ ତ ତେନ୍ତୁଳି ବହୁତ ଭଲ ଲାଗେ। ଏଇଟା ହେଉଛି ମିଠା ତେନ୍ତୁଳି। ମୁଁ ଟିକେ ଟେଷ୍ଟ କରିକି ଆଣିଲି। ମୁଁ କହିଲି ମିଠା ତେନ୍ତୁଳି କହୁଛନ୍ତି, କିନ୍ତୁ ମିଠା ତେନ୍ତୁଳି ଖାଇକି ଘରକୁ ନେଲା ବେଳକୁ ଯଦି ଖଟା ତେନ୍ତୁଳି ହେଇଥିବ ସେ ଲାଭ ନାହିଁ। ତାର ଏଇଠି ଟିକେ ଟେଷ୍ଟ କଲି, ମାନେ ଖଟା ତେନ୍ତୁଳି ଯେମିତି ପାଟିରେ ପୁରେଇ ଦେଲେ ପୁରା ପାଟିଟା ପୁରା ଖଟା ହେଇଯାଏ, ସେମିତି ନୁହେଁ, ଟିକେ ମିଠା ଅଛି। ମାନେ ମିଠା ମାନେ ଚିନି ଭଳିଆ ମିଠା ନୁହେଁ, କିନ୍ତୁ ଖଟା ତେନ୍ତୁଳିଟା ଯେତେ ଖଟା ଏଇଟା ତାଠୁ ଟିକେ କମ୍ ଅଛି। ଆଉ ନେଇକି ଆସିଲି ଛୋଟ ସୋରିଷଟା ବହୁତ ଭଲ ଲାଗେ ବେସର କରିବାକୁ। ଆଉ ଯେଉଁ ବଡ଼ ବଡ଼ ସୋରିଷ ଗୁଡ଼ାକ ସେଇଟା ମୋତେ ବିଲକୁଲ ଭଲ ଲାଗେ। ଆଉ ଛୋଟ ସୋରିଷଟା ଟିକେ ମାନେ ଇଜିଲି ମିଳେନି। ଆଉ କ'ଣ ଆଣିଲି ଦେଖି ଏଇଟା ଗୋଟେ ଛୋଟ ଗୁଜୁରାତି ପ୍ୟାକେଟ୍, ଆଉ ଏତିକି ନେଇକି ଆସିଛି। ବେଶୀ ଆଣିଲେ ନା ପୁଣି ହେଉଛି ତ ଆମେ ଏଠି ପୁଣି କେତେବେଳେ ଯିବୁ, ପଳେଇବୁ ବାଲେଶ୍ୱରରେ, ଏଠି ଠିକ୍ ଠିକଣା ନାହିଁ। କିଏ ପୁଣି ତାଙ୍କୁ ବୋହି ବୋହି ନେଉଥିବ। ବାଲେଶ୍ୱରରେ ଗୋଟେ ପଡ଼େ ଏକ୍ସପୋ ପଡ଼େ, ସେଇଠି ବି ଏସବୁ ଜିନିଷ ମିଳେ। ଆଉ କୋଭିଡ଼ ପାଇଁ ପଡ଼ିନଥିଲା, ଏତିକି ଜିନିଷ ନେଇକି ଆସିଲି। ସାଙ୍ଗମାନେ ବହୁତ ଗରମ ହେଲାଣି, ଆସିକି ପୁରା ଥଣ୍ଡା ପାଣି ପୁରା ବେଲେ ହେବ ପାଣି ପିଇଦେଲି। ତାପରେ ଟିକେ ଭଲ ଲାଗୁଛି। ତାପରେ ସିନା ବୁଲି ପଳେଇଲି, ଦୁନିଆ ଯାକର କାମ ପଡ଼ିଛି। ହଜବେଣ୍ଡଙ୍କର ତାଙ୍କ ସାଙ୍ଗମାନଙ୍କ ସହିତ କ'ଣ ଗେଟ୍ ଟୁଗେଦର ଅଛି, ସେ ଗଲେ ତାଙ୍କର ଆସିବେ। ମୁଁ ଆଗ ଆସିଲି, ସିଏ ଗଲେ। ଦିଦିକୁ ଯାଉଛି ଖାଇବାକୁ ଦେବି। ଦିପହର ବାସନ ଗୁଡ଼ା ପଡ଼ିଛି ତାକୁ ମାଜିବି। ମେଞ୍ଚେ ହେବ ଅଛି କପଡ଼ା ଅଛି, ତାକୁ ନେଇକି ଧୋଇକି ଡ୍ରାଏ କରିକି ନେଇକି ଶୁଖେଇବି। ଏତିକି ସବୁ କାମ କରିବାର ଅଛି। ତ ଯାଏ ଡ୍ରେସ୍ଟା ଚେଞ୍ଜ କରିକି ନାଇଟି ଖଣ୍ଡେ ଗଳେଇ ଦେଇକି ଶ୍ରମିକ ଭାଇରେ ପୁରା ଲାଗି ପଡ଼ିବା ଆଉ ତ ସାଙ୍ଗମାନେ ରହିଲି। ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ ବାଏ ବାଏ, ଟେକ୍ କେୟାର, ଲଭ୍ ୟୁ ଅଲ୍।